କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ ମୁଁ ସେଇ ଦରପଡ଼ା କାଠ। କରୋନାକୁ ନିପାତ କରିବା ପାଇଁ ସଚେତନତା, ସତର୍କତା ଓ ସାମାଜିକ ଦୂରତା ହିଁ କେବଳ ଏକମାତ୍ର ମାଧ୍ୟମ। ସରକାର, ପ୍ରଶାସନ, ଗଣମାଧ୍ୟମ ପକ୍ଷରୁ ଯେତେ ସଚେତନ କରିଲେ ବି ଲୋକେ ସଚେତନ ହେଉନାହାନ୍ତି। ଏମିତିକି ସଚେତନ ଦାୟିତ୍ୱରେ ଥିବା ଅଙ୍ଗନୱାଡ଼ି କର୍ମୀ ଓ ପାଚିକା ଉଭୟ ଏହି ନିୟମକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ଚକରଜୁନି ଗ୍ରାମରେ ଲକଡାଉନ ବେଳେ ସୁରକ୍ଷା ପାଇଁ ସ୍କୁଲ ଅଙ୍ଗନୱାଡ଼ିର ଛାତ୍ରଛାତ୍ରୀ ହିତାଧିକାରୀମାନଙ୍କୁ ସେମାନଙ୍କ ଘରେ ରେସନ ସାମଗ୍ରୀ ପହଞ୍ଚାଇବାକୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ଚୁଲିକୁ ପକାଇ ଗାଁ ମଝିରେ ଅଙ୍ଗନୱାଡ଼ି କର୍ମୀ ସବିତା ପାଣି ଓ ପାଚିକା ପଙ୍କଜିନୀ ବେହେରା ଅଣ୍ଡା ଡାଲି ଚାଉଳ ଆଳୁ ବାଣ୍ଟିଥିଲେ। ତେବେ ହିତାଧିକାରୀମାନଙ୍କ ଘରେ ରେସନ ସାମଗ୍ରୀ ପହଞ୍ଚାଇବାର ନିୟମ ଥିଲେ ବି କାହିଁକି ଗାଁ ମଝିରେ ରେସନ ସାମଗ୍ରୀ ବଣ୍ଟାଗଲା, ଏଥିସହ ଚୁଡ଼ା, ଚିନି, ସୋୟାବିନ ତେଲ ମସଲା କାହିଁକି ଦିଆଯାଉନାହିଁ ବୋଲି ପ୍ରଶ୍ନ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ମହିଳା ହିତାଧିକାରୀମାନେ ଅଡ଼ି ଧରି ବସିଥିଲେ। ଅନ୍ୟପଟେ ଅଙ୍ଗନୱାଡ଼ି କର୍ମୀ ସବିତା ପାଣି କହିଛନ୍ତି ଯେ ସାମାଜିକ ଦୂରତାକୁ ବଜାୟ ରଖି ରେସନ ବଣ୍ଟା ଯାଇଛି, ଅନ୍ୟ ରେସନ ସାମଗ୍ରୀ ଆଣିବା ସମ୍ଭବ ହୋଇପାରି ନାହିଁ, ଖୁବ୍ ଶୀଘ୍ର ସେଗୁଡ଼ିକ ଆଣି ଘରେ ଘରେ ବାଣ୍ଟିବାର ବ୍ୟବସ୍ଥା କରାଯିବ। ଦିଦି ଆପଣଙ୍କ ପରିଚୟ ଦେଲେ, ଅଞ୍ଜଳି ବେହେରା। କଣ ଘଟଣା କଣ ହେଇଛି? ଆମେ ଏଠି ଅଣ୍ଡା ଚାଉଳ ନେବା ପାଇଁ ଦିଦି ଡାକିଥିଲେ, ଆମେ ଆସିଥିଲେ। ଆମେ ଘରେ ନେବା ପାଇଁ ଆସିଲା ବେଳକୁ କହିଲେ ଏଠି ଭିଡ଼ କରନି, ଏଠି ଯିଏ ଯାର ନେଇକି ପଳିଯାଉ। ଆମେ କହିଲେ ଘରେ ନେଇକି ଦେଲନି କଣ ପାଇଁ ନା, ଅଣ୍ଡା ଫାଟିଯିବ, ଘର ପାଖକୁ ନେଇକି ଗନେ ଫାଟି ଯାଉଛୁ, ଇଏ ହଉଛୁ, ତ ଏଠି ଆସିକି ନିଅ। ଏଠି ଆସିକି ଆମେ ଦେଖିଲାକୁ ଆରଥର ବି 9 ଅଣ୍ଡା କିଲେ ଚାଉଳ ଦେଇଥିଲେ, ତେଲ ମସଲା କିଛି ବି ଦେଇନଥିଲେ, ଏଥରକ ଆସିଲାକୁ ବି ସେଇଆ। ଏଥର କଣ କଣ ପାଇଲେ? ଏଥର ବି ସେଇ ଅଣ୍ଡା ଚାଉଳ ଆଉ ଡାଲି ଆଳୁ, ତେଲ ମସଲା ନାହିଁ। ତେଲ ମସଲା କହିବାରୁ ଯେ ତମର କିସ ଘର ଖାଉନ ନା, ତମର କିସ ନାହିଁ ଘର, ତମେ ଆଣିକି ଖାଇପାରିବନି। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ସରକାର କହିଛନ୍ତି ପ୍ରତ୍ୟେକ ରାସନ ଘରେ ଘରେ ପହଞ୍ଚିବା ପାଇଁ, ଆପଣମାନେ କାହିଁକି ଏଠାରେ ଏକଜୁଟ ହେଇଥିଲେ? ଡାକିଲାକୁ ଆମେ ଆସିଥିଲୁ, ଆଉ ଆମେ ଆରଥର ପାଇନଥିଲୁ, ସେଇଟା ଆମେ କହିବା ପାଇଁ ଆସିଥିଲୁ କି କେନେ ମିଳିଲାନି, ତ ସିଏ କହିଲେ ମୁଁ ମେମ୍ବର ସାଙ୍ଗରେ କଥା ହେଇକି କହିବି। ଆଚ୍ଛା, ଆପଣ ଆସିଛନ୍ତି, ଠିକ ଅଛି। ବର୍ତ୍ତମାନ ଘରୁ ବାହାରିଲା ବେଳେ ମାସ୍କ ବ୍ୟବହାର ନିହାତି ଆବଶ୍ୟକ, ଆପଣଙ୍କର ମାସ୍କ କାହିଁ? ଦିଦି ଆପଣଙ୍କ ନାମ କଣ? କଣ ଅଙ୍ଗନୱାଡ଼ି ସେଣ୍ଟର ଆପଣ କର୍ମୀ ଅଛନ୍ତି? କଣ ଘଟଣା କଣ ହେଇଛି ଏଠାରେ ମହିଳା ଏତେ ଆପଣ ମାନେ ଗେଟ୍ ଟୁଗେଦର କରିଛନ୍ତି, ରାସନ ବାଣ୍ଟୁଛନ୍ତି, କାରଣ କଣ, ଉଦ୍ଦେଶ୍ୟ କଣ, ଉତ୍ତେଜନା କାହିଁକି? ସେମାନେ ଆସିକି ଗୋଟେ ସେଇଠି ଗୋଟେ ଝାମେଲା ହେଇଛି, ଅଙ୍ଗନବାଡ଼ି ଦେଇକି ମାଡ଼ ଖାଇଛନ୍ତି, ସେ ସେଇ ଜଣେ ମିଶିକି କରିବା ନାଇଁ କି ଦିଦିଙ୍କୁ ଆମେ ପିଟିବା, ଏଇମାନେ ଦିଦିଙ୍କୁ କହିଲେ ତମେ ଏମିତି ହଉଛ କିସ ପାଇଁ ନା, ଆମେ ତ ହଉଛୁ ପିଟିବା ପାଇଁ ପିଟିବା, ଏଇଟା ସେଇଟା କଲ ଖାଇଥିଲି, ତମେ ଆଜି ସେମିତି ହଉଛ କିସ ପାଇଁ? ଆପଣ ଆଜି ଏମାନଙ୍କୁ ମହିଳାମାନଙ୍କୁ ଡାକିଥିଲେ? ମହିଳାମାନଙ୍କୁ ଡାକିନି, କେବଳ ହଉଛି ଗାର୍ଡିଆନ ମାନଙ୍କୁ, ପିଲାମାନେ ହିତାଧିକାରୀ ଆପଣ ମାନେ ଅଛନ୍ତି ସେମାନଙ୍କୁ ଡାକିଥିଲେ? କେତେ ଜଣ ହିତାଧିକାରୀଙ୍କୁ ଡାକିଥିଲେ? ଏଇ ଜଣ ଜଣ କରିକି କେତେ ଜଣଙ୍କୁ ଡାକିଥିଲେ? କିନ୍ତୁ ସରକାର ନିୟମ କରିଛନ୍ତି ପ୍ରତ୍ୟେକ ରାସନ ଅଣ୍ଡା ସାମଗ୍ରୀ ହିତାଧିକାରୀଙ୍କ ଘରେ ଦିଆଯିବ, ଆପଣ ସେମାନେ କାହିଁକି ଡାକିଲେ? କାହିଁକି ସବୁ ଅଙ୍ଗନୱାଡ଼ି କର୍ମୀ ବା ଅଙ୍ଗନୱାଡ଼ି ସେଣ୍ଟର ମଧ୍ୟ ପାଖରେ, ଆପଣଙ୍କର କୌଣସି ପାଖରେ ନୁହଁ, ଏଟା କୌଣସି ନୂଆ ଘଟଣା ମଧ୍ୟ ନୁହଁ। ସେମାନଙ୍କର ଗୋଟିଏ ହିତାଧିକାରୀମାନଙ୍କର ଅଭିଯୋଗ ରହୁଛି, ସେମାନେ ଅଣ୍ଡା ଚାଉଳ ଡାଲି ପାଉଛନ୍ତି ସତ, କିନ୍ତୁ ରେସନ ଯେଉଁ ରହିଯାଉଛି ତେଲ ଲୁଣ ମସଲା ବା ତା ପାଇଁ ଖର୍ଚ୍ଚ ସେମାନେ ପାଇପାରୁନାହାନ୍ତି, କିନ୍ତୁ ସରକାର ଦଉଛନ୍ତି, ତାଙ୍କର ଦାବି ରହୁଛି ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ୟା ଉପରେ ଆପଣ କଣ କହିବେ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।